ମୁଁ ଆୟୁଷ ଡାକ୍ତର କେନ୍ଦ୍ରାପଡ଼ାରେ ଅଛି। ବର୍ତ୍ତମାନ ଆମର ଡିସେମ୍ବର 2 ତାରିଖରୁ ଆମର ଏଠି ଅନଶନ ଚାଲିଛି ଏବଂ ଏଥିରେ ଆମେ 2ରୁ 9 ପର୍ଯ୍ୟନ୍ତ ଆମେ ସାଧାରଣ ଭାବେ ଏଠି ବସି ଧାରଣା ଦେଲୁ। 9ରୁ ରିଲେ ଅନଶନ ଏବଂ 21ରୁ ଆମେ ପୁରା ସମ୍ପୂର୍ଣ୍ଣ ମାନେ ଅହଙ୍ଗର ଅନଶନରେ ଅଛୁ ଆମେ। ନାଇଁ, ଆମେ ସବୁବେଳେ ଗୋଟେ ଜିନିଷକୁ ଧ୍ୟାନ ଦେଇଛୁ ଯେ ସେବାରେ ଆମେ କିଛି ଅବହେଳା କରିନୁ, ଆମେ ସେଠି କାମ କରୁଛୁ ଏବଂ ଏଠି ଅନଶନରେ ବସିଛୁ। ଆମର 2007ରୁ ଆଜି ପର୍ଯ୍ୟନ୍ତ 21-14 ବର୍ଷ ହୋଇଗଲା ଆମେ ପର୍ଯ୍ୟାୟକ୍ରମେ ଓଡ଼ିଶା ସରକାରଙ୍କ ଅଧୀନରେ ବର୍ତ୍ତମାନ 1151 ଜଣ ଡାକ୍ତର କାମ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସରକାରଙ୍କ ତରଫରୁ ସ୍ଥାୟୀ ନିଯୁକ୍ତି ବାବଦରେ କୌଣସି ପ୍ରକାର ପ୍ରତିଶ୍ରୁତି ମିଳିଥିଲେ ବି କୌଣସି ପ୍ରକାର କାର୍ଯ୍ୟକାରୀ ହୋଇନି। ତେଣୁ ଆମେ ସରକାରଙ୍କୁ ଜଣାଇବା ପାଇଁ ଆମର ଏହି ପ୍ରକାର ସବୁ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ। ପୂର୍ବରୁ ଆମେ ଆନ୍ଦୋଳନ କରିଥିଲୁ, ରାଜ୍ୟ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମ ରେଗୁଲେସନ୍ କରିଦେବେ ବୋଲି ଦେଇଥିଲେ। 2019 ମସିହାରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ରେଗୁଲେସନ୍ ହୋଇଯିବ ବୋଲି, 2 ମାସ ଭିତରେ ହୋଇଯିବ, କିନ୍ତୁ 2 ମାସ ଭିତରେ ଆସିକି 2 ବର୍ଷ ପୁରିବାକୁ ହେଲାଣି, କିନ୍ତୁ ସେଇ ରେଗୁଲେସନ୍ ହୋଇପାରିଲା ନାହିଁ। ସେଥିପାଇଁ ମ୍ୟାଡ଼ାମ, ଆମେ ଯେହେତୁ ଡକ୍ଟର ହୋଇକି ମାନେ ଆମେ ଚତୁର୍ଥ ଶ୍ରେଣୀ କର୍ମଚାରୀଠୁ ଆହୁରି ହୀନ ଦରମା ପାଉଛୁ, ସେଥିପାଇଁ ଆମେ ମାନେ ଚିନ୍ତା କଲୁ ଯେ ଆଉ କେତେ ଦିନ, ଆମେ 14 ବର୍ଷ ହୋଇଗଲା ମ୍ୟାଡ଼ାମ, ଏଇଟା ମାନେ ବହୁତ ମାନେ ଆଉ ଅସହ୍ୟ ହେଉଛି। ସେଥିପାଇଁ ଆମେ 2 ତାରିଖରୁ ନେଇକି ମାନେ ଆମର ଏଇଠି ଆନ୍ଦୋଳନ ଚାଲିଛି, ଆଉ ଆଜିକି ମାନେ 8 ଦିନ 9 ଦିନ ହେଲାଣି ପିଲାମାନେ ଆମର ମାନେ ବିନା ମାନେ ପାଣି ଖାଲି ପାଣିରେ ରହିଛନ୍ତି। ନା, ଆମର ଦରମା ବୃଦ୍ଧି ତ ଦରମା ବୃଦ୍ଧି ମ୍ୟାଡ଼ାମ, ଆମେ ତ ଦରମା ବହୁତ ଇଏ କରୁଛୁ, 28,000 ଦରମା ଭିତରେ ପାଉଛୁ, କିନ୍ତୁ ଆମର ମୁଖ୍ୟ ଇଏ ହେଲା ଆମକୁ କେମିତି ରେଗୁଲେସନ୍ ମ୍ୟାଡ଼ାମ କରାଯାଉ, ଏତିକି ହେଉଛି ସରକାର ପାଖେ। 1151 ଆମର ଆୟୁଷ ଡକ୍ଟର ଅଛନ୍ତି, ଯେଉଁମାନେ କି ପ୍ରତ୍ୟେକ PSC CSCରେ କାର୍ଯ୍ୟ କରୁଛୁ। ଏତିକି ଡକ୍ଟରମାନଙ୍କ ପାଇଁ ଆମର ବିନୀତ ଅନୁରୋଧ ଯେ ଆମକୁ କେମିତି ରେଗୁଲେସନ୍ କରାଯାଉ ମ୍ୟାଡ଼ାମ।